ଜୟ ଶ୍ରୀ ଜଗନ୍ନାଥ। ମୋର ବଡ଼ ସାନ ଭଉଣୀ ଭାଇମାନେ, ଆଜି ମାର୍ଗଶିର ମାସ ଗୁରୁବାରରେ ଗୋଟେ ଝୁଡ଼ୁଙ୍ଗ ମଞ୍ଜି ଘାଣ୍ଟ ବନେଇବା। ସେଥିପାଇଁ ଆମର ଘାଣ୍ଟ ତରକାରୀ ପାଇଁ ପରିବା ସବୁ ନେଇଯାଇଛି: ଆଳୁ, କଦଳୀ, ସାରୁ, ଝୁଡ଼ୁଙ୍ଗ ମଞ୍ଜି। ତାକୁ ଧୋଇକି ସଫା କରିକି ରଖିଦେବା ଛାଣିକି। ତାପରେ କାଟିକି ସବୁ ପରିବା ରଖିଛି ସାଇଜ୍ କରିକି। କଢ଼ାଇରେ ଜିରା, ଲଙ୍କା, ତେଜପତ୍ର ଦେଇକି କଦଳୀ, ବାଇଗଣକୁ ଭାଜିଦେବା। ତାକୁ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିନେବା। ତାପରେ ସାରୁ, ପୋଟଳ ଏସବୁକୁ ପୁଣି ଭାଜିକି ଘୋଡ଼େଇ ଘୋଡ଼େଇ ମୁଁ ତାକୁ ସିଝେଇ ନେଇଛି। ସେଥିରେ ହଳଦୀ, ଲୁଣ, ମଞ୍ଜାକୁ ଆମର ଦଳିକି ରଖିଥିଲି ତାକୁ, ଆଉ ଯେତିକି ବୋଇତାଳୁ, ଆଳୁ ସବୁ ଦେଇକି ଆମର ଘୋଡ଼େଇ ଘୋଡ଼େଇ ତରକାରୀକୁ ସିଝା କରି ନେଇକି ରଖିନେବା। ସେଥିରେ ଝୁଡ଼ୁଙ୍ଗ ମଞ୍ଜିକୁ ଟିକେ ଭାଜିକି ପକାଇ ନେବା। ତରକାରୀ ଯେତେବେଳେ ଫୁଟୁଥିବ, ଏଇ ମଞ୍ଜି ଗୁଡ଼ା ଦେଇଦେଲେ ସେ ଆରାମରେ ଗରମରେ 10-15 ମିନିଟ୍ ସିଝିଯିବ। ଘିଅ ବି ତେଲ ୟୁଜ୍ କରିପାରିବେ। ଗରମ ପାଣି ଆଡ଼୍ କରିକି ମସଲା ଗୁଣ୍ଡ ଦେଇ, ବଢ଼ି ଦେଇ ତରକାରୀ ରେଡ଼ି। ଛୋଟ ଲାଇକ୍ଟେ, ସେୟାର, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।